ସୁବର୍ଣ୍ଣରେଖା ସିଷ୍ଟମରେ ବଡ଼ ବନ୍ୟା ଆଶଙ୍କା, ବିପଦ ସଂକେତ ପାର କଲା ନଦୀ। ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଛତିଶଗଡ଼ ପରେ ଝାଡ଼ଖଣ୍ଡ ବିପଦ, ସୁବର୍ଣ୍ଣରେଖା ସିଷ୍ଟମରେ ବଡ଼ ବନ୍ୟା ଆଶଙ୍କା। ଝାଡ଼ଖଣ୍ଡ ଗାଲୁଡ଼ିହ ବ୍ୟାରେଜ୍ରେ 16ଟି ଗେଟ୍ ଖୋଲାଯାଇଛି। ଏହି 16 ଗେଟ୍ ଦେଇ 4.5 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ପ୍ରଥମେ 14 ଗେଟ୍ ଖୋଲାଯାଇଥିଲା, ପରେ ଆଉ 2ଟି ଗେଟ୍ ଖୋଲାଯାଇଛି। 4.5 ଲକ୍ଷ କ୍ୟୁସେକ୍ ଜଳ ଆସୁଥିବାରୁ ସୁବର୍ଣ୍ଣରେଖା ସିଷ୍ଟମରେ ବଡ଼ ବନ୍ୟା ଆସିବା ଆଶଙ୍କା ସୃଷ୍ଟି ହୋଇଛି। ଅତିରିକ୍ତ 2ଟି ଏନ୍ଡିଆର୍ଏଫ୍ ଓ 2ଟି ଓଡ୍ରାଫ୍ ଓ 8ଟି ଅଗ୍ନିଶମ ଟିମ୍ ବାଲେଶ୍ୱର ଯାଇଛନ୍ତି। ପାଣି ଘେରରେ ବାଲେଶ୍ୱର ଜିଲ୍ଲାର ତଳିଆ ଅଞ୍ଚଳ। ସୁବର୍ଣ୍ଣରେଖା ଜିଲ୍ଲାରେ ବଡ଼ ବନ୍ୟା ଆଣୁଥିବା ଏସ୍ଆର୍ସିଙ୍କ ପକ୍ଷରୁ ସତର୍କ କରାଯାଇଥିବା ବେଳେ ଜଳକା ଓ ବୁଢ଼ାବଳଙ୍କ ଜଳସ୍ତର ବୃଦ୍ଧି ପାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇର 30 ପଞ୍ଚାୟତ ଓ ବାଲିଆପାଳର 20 ପଞ୍ଚାୟତ ଏବଂ ଜଳେଶ୍ୱରର 15ଟି ପଞ୍ଚାୟତ ଲୋକ ପ୍ରଭାବିତ ହେବେ।